ଏ ବାଞ୍ଛା ପ୍ରବଳ ବେଗରେ ପବନ ହେଇଛି। ତା ବ୍ୟାନର ପୁରା ମାନେ ଉପୁଡ଼ି ଯାଇଛି, ତା ଝରି ଫରି ସବୁ ଉପୁଡ଼ି ଯାଇଛି। ଯେମିତି କିଏ ଗୋଟେ ଗୋଇଠା ବିଧା ମାରିକି ତାର ବଙ୍କା କରିଦେଇଛି ଲୁହା ରଡ଼କୁ। ଆଉ ଏଠି ଏତେ ଗୁଡ଼େ ଇଟା କିଏ ଦେଲା? ଏଗୁଡ଼ା ତ ଦେବା କଥା ନାହିଁ। ଯଦି ବାଇ ମିଷ୍ଟେକ୍ ଗୋଟେ ଇଟା ପଡ଼ିଲା କେଉଁ ଲୋକ ଉପରେ, ସେ ସଫା ହେଇଯିବ। ଏଠି ତ ହେଉଛି ଏଇଗୁଡ଼ା ଦିଆ ହେଇଥିଲା, ଏ ଯେଉଁ ସିମେଣ୍ଟର ତରାଜୁ ଟାଇପ୍ର। ଏଠି କ'ଣ ଇଟା କିଏ ଗଦା କରିଦେଇଛି, ଠୁଳ ଫେଣ ଅଙ୍କା ବଙ୍କା ଟାଇପ୍ର ଇଟା ଅଛି। ବ୍ୟାନର ପୁରା ତାର ଖସି ଯାଇଛି। ସବୁ ଆମ୍ବ ଗୁଡ଼ା ଖସି ଯାଇଛି ବୋଧେ। ସେଟାରେ ବି ଆମ୍ବ ଅଛି। ଏ କ୍ୟାମେରାରେ ଜଣା ପଡ଼ୁନି। ମାନେ କ୍ୟାମେରା ଏତେ ବି କ୍ୱାଲିଟି ନୁହେଁ, ସେଇଥିପାଇଁ ଜଣାପଡ଼ୁନି। ମାନେ ଖାଲି ଆଖିରେ ପୁରା ଜଣାପଡ଼ୁଛି କ୍ୟାମେରା, ଏ କ୍ୟାମେରା ଏତେ କ୍ୱାଲିଟି ନୁହେଁ। DSLR କି ଅଲଗା ଆଇଫୋନ୍ କି କେଉଁଟାରେ ଯଦି କ୍ୱାଲିଟି ଆସିବ। ଏଟା 5 ମିଟର ପର୍ଯ୍ୟନ୍ତ ଯାହା କଭର୍ କରୁଛି ବୋଧେ। ମୁଁ ସେ ବ୍ୟାନରଟା ଦେଖେ ସେଟା କ'ଣ ହେଇଛି।